କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ ଆଜି ଯୋଡ଼ା ବ୍ଲକକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ବୁଲି ସ୍ଥିତି ପରଖୁଛନ୍ତି। ପ୍ରଥମେ ସେ ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଟୋଟୋ ଗ୍ରାମକୁ ଯାଇ ବିଭିନ୍ନ ସୁବିଧା ଅସୁବିଧା ନେଇ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ ଟୋଟୋ ଗ୍ରାମରେ ଗତ ସେପ୍ଟେମ୍ବର 14 MYS ନର୍ବରାମ ପାୱାର ଓ ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍ର ଏକ ସ୍ୱତନ୍ତ୍ର ପିଲେଟ୍ ପ୍ଲାଣ୍ଟର ନିର୍ମାଣ ପାଇଁ 27.29 ଜଙ୍ଗଲ ଜମିକୁ ଅଣଜଙ୍ଗଲ ପରିଣତ ହେତୁ ଗ୍ରାମସଭା ହୋଇଥିଲା। ଏହି ସଭାରେ ମୋଟ 122 ଜଣ ମତ ପ୍ରକାଶ କରିଥିଲେ, ସେଥିମଧ୍ୟରୁ 72 ଜଣ ବିରୋଧୀ ଏବଂ 50 ଜଣ ସପକ୍ଷରେ ସାବ୍ୟସ୍ତ କରିଥିଲେ। ହେଲେ ଗ୍ରାମବାସୀଙ୍କ ଅଭିଯୋଗ ଯେ ବର୍ତ୍ତମାନ ସୁଦ୍ଧା ଭଦ୍ରାସାହି ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଗ୍ରାମସଭା ଫଳାଫଳର ବିବରଣୀ ସର୍ବସାଧାରଣରେ ପ୍ରକାଶ ପାଇନାହିଁ, ଯାହାକୁ ନେଇ କମ୍ପାନୀ ଏବଂ କାର୍ଯ୍ୟାଳୟ ମଧ୍ୟରେ କିଛି ଭିତ୍ତିରେ ବୁଝାମଣା ହେଉଛି ବୋଲି ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣି ଅଧ୍ୟକ୍ଷା ପ୍ରସ୍ତାବିତ ଜାଗାକୁ ବୁଲି ମଶାଣି ଏବଂ ଲୋକଙ୍କ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପଞ୍ଚାୟତ ଏବଂ କମ୍ପାନୀର ଏପରି ଚକ୍ରାନ୍ତକୁ ବରଦାସ୍ତ କରାଯିବନି ବୋଲି ଜିଲ୍ଲା ସ୍ୱତନ୍ତ୍ର ପରିଷଦର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ କଡ଼ା ଟିପ୍ପଣୀ ଦେଇଛନ୍ତି। ଖୁବ୍ ଶୀଘ୍ର ଗ୍ରାମବାସୀଙ୍କର ସମସ୍ୟାକୁ ଦୂର କରିବା ସହ ଏପରି ଜାଲିଆତି କାର୍ଯ୍ୟରେ ଲିପ୍ତ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜୟ ଜୋରାଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍।